नमस्कार सांग माने वेलकम बैक टू एलसीजी कॉम्पिटिटिव एकेडमी। आज आम ओडिशा ज्योग्राफी डिस्ट्रिक्ट सीरीज रे सुंदरगढ़ डिस्ट्रिक्ट विषय रे स्टोरी ओरे जानिबा। ओडिशार मानचित्र रे देखिले जेउ जिल्लाटीर आकृति एक सिंह सुहाणी होइतिबा मूर्ति परि लागे सेठी होउछि सुंदरगढ़। एहारो कहानी आरंभ हुए 1948 मसिया जनवरी मासर प्रथम दिन रे जेतेबेले गंगपुर नामक दुईटी सान राज्य एकाठी होई एक नुआ जिल्ला गठन होइतिला ଯାହାକୁ କୁହାଯାଏ ସୁନ୍ଦରଗଡ଼ ଜିଲ୍ଲା। କିନ୍ତୁ ଏହାର ପ୍ରାକୃତିକ କାହାଣୀ ତାଠାରୁ ବହୁତ ପୁରୁଣା। ଏହାର ମାଟି ବିରାଟ ଛଟନାଗପୁର ପ୍ରାନ୍ତରର ଅଂଶ। ତେଣୁ ଏଠାକାର ଜମି ଢାଲୁଆ ପାହାଡ଼ିଆ ଆଉ ଭୂତରେ ଭର୍ତ୍ତି ହୋଇଛି ଅମୂଲ୍ୟ ଖଣିଜ ସମ୍ପଦ। ଏହି ମାଟି ଦେଇ ବହି ଯାଆନ୍ତି ଦୁଇଟି ବଡ଼ ନଦୀ ପରିବାର ବ୍ରାହ୍ମଣୀ ଆଉ ମହାନଦୀ। ସାଙ୍ଗମାନେ ଶଙ୍ଖ ଆଉ କୋଏଲ ନଦୀ ଦୁଇ ଭଉଣୀ ପରି ରାଉରକେଲା ନିକଟରେ ମିଳନ୍ତି ଆଉ ସେଠାରୁ ଜନ୍ମ ନିଅନ୍ତି ଶକ୍ତିଶାଳୀ ବ୍ରାହ୍ମଣ ନଦୀ। ଆଉ ଅନ୍ୟ ପାଖରେ ଯଦି କହିବା ଇବ୍ ନଦୀ ଛତିଶଗଡ଼ର ଜଙ୍ଗଲ ଭେଦି ସୁନ୍ଦରଗଡ଼ରେ ପ୍ରବେଶ କରେ ଆଉ ଶେଷରେ ମହାନଦୀ ସହ ମିଶିଯାଏ। କିନ୍ତୁ ସୁନ୍ଦରଗଡ଼ର କାହାଣୀ ଯେଉଁ ମୋଡ଼ଟି ଏହାକୁ ସବୁଠାରୁ ଅଲଗା କରେ ସେଇଟା ହେଲା 1959 ମସିହାରେ ଘଟିଥିବା ଏକ ଘଟଣା। ଦେଶ ସ୍ୱାଧୀନ ହେଲା ପରେ ଏଠାରେ ଜର୍ମାନୀ ସହ ହାତ ମିଳାଇ ଗଠନ କରାଗଲା ଏକ ବିରାଟ ଇସ୍ପାତ କାରଖାନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ଆର୍ଏସ୍ପି। ଏହା ଥିଲା ଆମ ଦେଶର ପ୍ରଥମ ସରକାରୀ କ୍ଷେତ୍ରର ସମ୍ପୃକ୍ତ ଇସ୍ପାତ କାରଖାନା ଯେଉଁଠାରେ ଲୁହାର ଖଣିରୁ ଶେଷ ଇସ୍ପାତ ପର୍ଯ୍ୟନ୍ତ ସବୁ କିଛି ତିଆରି ହେବାକୁ ଲାଗିଲା। ଏହି ଗୋଟିଏ ଘଟଣା ସୁନ୍ଦରଗଡ଼ର ଭାଗ୍ୟ ବଦଳାଇ ଦେଲା। ଏହାପରେ ତ ଯେପରି ଶିଳ୍ପ କ୍ରାନ୍ତି ଆରମ୍ଭ ହୋଇଗଲା। ନାଲକୋର ଆଲୁମିନିୟମ କାରଖାନା ପାଇଁ ବକ୍ସାଇଟ୍ ଖଣି, ଇବ୍ ଭ୍ୟାଲିର ଅସଂଖ୍ୟ କୋଇଲା ଖଣି, ହୀରାକୁଦ ବନ୍ଦରରୁ ମିଳୁଥିବା ବିଦ୍ୟୁତ୍ ସବୁ ମିଶି ଏହି ଜିଲ୍ଲାକୁ ଓଡ଼ିଶାର ଅର୍ଥନୈତିକ ଇଞ୍ଜିନ ବା ଶିଳ୍ପ ଦାନବ ବୋଲି ଡାକିଲେ। ତେଣୁ ଯଦି ପରୀକ୍ଷାରେ ଆମକୁ ପଚାରେ ଓଡ଼ିଶାର ଶିଳ୍ପ ହୃଦୟ କାହାକୁ କୁହାଯାଏ ତାହେଲେ ଏହାର ଉତ୍ତର କ'ଣ ହେବ ନା ସୁନ୍ଦରଗଡ଼। ଯଦି ପଚାରେ ଭାରତର ସରକାରୀ ଇସ୍ପାତ କାରଖାନା କେଉଁଠି ଅଛି ତାହେଲେ ଏହାର ଉତ୍ତର କ'ଣ ହେବ ସୁନ୍ଦରଗଡ଼ର ରାଉରକେଲାରେ ଅଛି। ଯଦି ପଚାରେ ବ୍ରାହ୍ମଣ ନଦୀର ଉତ୍ପତ୍ତି କେଉଁଠି ହେଇଥିଲା ତାହେଲେ ଏହାର ଉତ୍ତର କ'ଣ ହେବ ସୁନ୍ଦରଗଡ଼ ରାଉରକେଲା ନିକଟରେ ଶଙ୍ଖ ଓ କୋଏଲ ନଦୀର ସଙ୍ଗମରେ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି। ତ ଏଇ ଥିଲା ସାଙ୍ଗମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେତେ ବି ସବୁ ଭିଡ଼ିଓ ଆଣିବୁ ଆପଣଙ୍କ ନିକଟକୁ ପହଞ୍ଚିବ ଏବଂ ଏଇଭଳିଆ ଛୋଟ ଛୋଟ ଇନଫର୍ମେସନ୍ ଦେଉଥିବୁ। ସେତିକି ଯାଇ ଭଲରେ ରୁହନ୍ତୁ। ଟେକ୍ କେୟାର। ସାଇନ୍ ଆଉଟ୍।